ତା ବିଷୟରେ ମୁଁ କ'ଣ କହିବି? ଯିଏ ଆମକୁ ଗଢ଼ିଛି ତା ବିଷୟରେ ମୁଁ କ'ଣ ରଚନା ଗଢ଼ି ନା କ'ଣ କହିପାରିବି? କିନ୍ତୁ ତା'ର ଯେଉଁ ଆମର ପାଇଁ କଷ୍ଟ ଆଉ ଆମ ପାଇଁ ତା'ର ପୁରା ଜୀବନ ଯେଉଁ ସୁଖ ସବୁ ଛାଡ଼ି ଆମ ପାଇଁ କଷ୍ଟ କରିଛି। ଆଉ ସେଇ କଷ୍ଟ ଯୋଗୁଁ ଆଜି ଆମେ ଏଇ ଷ୍ଟେଜ୍ରେ, ଯେଉଁଠିକି ଆମେ କିଛି ନା କିଛି ନିଜ ପାଇଁ କରିପାରୁ। ତ ଜୀବନରେ କେତେ କାହାଉଛି ହଉ, କିନ୍ତୁ ମା' ଭଳି କେହି ହେଇପାରିବନି। ଆଉ ମୋ ମା' ବୋଧେ ସମସ୍ତଠୁ ଅଲଗା ହେଇଥାଇପାରେ, କାହିଁକିନା ତାକୁ କଷ୍ଟ ବୋଲି କ'ଣ ଜଣା ନାହିଁ। ପିଲାଟି ବେଳୁ ମୁଁ ଦେଖି ଆସିଛି ମା'ଙ୍କୁ। ବାପା ତ ଧୀରେ ଚାଲିଗଲେ, ବାପାଙ୍କ ପଛରେ ଆମେ ବି ଅନାଥ ହେଇଗଲୁ। କିନ୍ତୁ ଆମକୁ ଆମେ ଅନାଥ ବୋଲି କିଛି ବି ଜଣେଇ ନଥିଲା କି ବାପା ନଥିଲେ କ'ଣ ହେଲା, ମୁଁ ଅଛି। ମୁଁ ବାପା ଭଳି ତୁମ ପାଇଁ କାମ କରି ତୁମକୁ ରାସ୍ତା ଦେଖେଇବି, ସଠିକ୍ ରାସ୍ତା ଦେଖେଇବି। ବାଟ ଚାଲିବାଟା ତୁମ ଉପରେ ରହିଲା। ମା' ତା'ର କଷ୍ଟ ଆଜି ବି ସରିନି। ଆଜି ବି ସେଇ କାମ କରୁଛି, କାହିଁକିନା ମୋ ପିଲାମାନେ କିଛି ଖୁସିରେ ରହିବେ ବୋଲି। ଆଉ ତା ଯୋଗୁଁ ଆମେ ଏଠି। ଆଉ ସେଭଳି କ'ଣ କହିବି ସେ ମା' ପାଇଁ? ଖାଲି ଗୋଟିଏ ପଦ, ତୁ କିଛି ନି ଅଛି।